ପଶୁଙ୍କ ସହ ବସବାସ କରୁଛନ୍ତି ମଣିଷ। ଘର ଭାଙ୍ଗି ଯାଇଛି, ବର୍ଷ ବର୍ଷ ଧରି ଗୃହପାଳିତ ପଶୁଙ୍କ ସହ ଏଭଳି ବାସ କରୁଛନ୍ତି ମଣିଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ରିଆମାଳ 8 ନମ୍ବର ୱାର୍ଡରେ। ବାସନ୍ତୀ ମାଝୀ, ସ୍ୱାମୀ ବାସୁଦେବ ମାଝୀ ଓ 2ଟି ଛୋଟ ପୁଅକୁ ନେଇ ପରିବାର ରାସନ କାର୍ଡ ଖଣ୍ଡେ ଦେଇ ଗରିବ ଶ୍ରେଣୀରେ ମୋହର ମାରିଛନ୍ତି ସରକାର। ହେଲେ ମୌଳିକ ସୁବିଧାରୁ ବଞ୍ଚିତ ପରିବାର ଏବେ ରାଜରାସ୍ତାରେ ବସିଛନ୍ତି। ଗତ ଅଦିନିଆ ବର୍ଷା ଯୋଗୁଁ ବିଳମ୍ବିତ ରାତିରେ ଘର ଖଣ୍ଡିକ ମାଡ଼ି ବସିବା ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର। ଘର ଭାଙ୍ଗିଯିବାରୁ ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ପହଞ୍ଚିଥିଲେ ବାସନ୍ତୀ। ଲିଖିତ ଓ ମୌଖିକ ଭାବେ ଗୁହାରି ବି କରିଥିଲେ, ହେଲେ କୌଣସି ପଦାଧିକାରୀ କର୍ଣ୍ଣପାତ କଲେ ନାହିଁ। ଆଉ ବର୍ଷେ ହେଲାଣି ଏମିତି, ତାଙ୍କର ତ ଘର ମାଡ଼ି ବସିଛି, ସେଇ ଭଙ୍ଗା ଘରେ ରହୁଛନ୍ତି, ତାପରେ ପଡ଼ିଶା ଘରେ ଆଉ ଗୋଟେ ଘରେ ଯାଇକି ରହୁଛନ୍ତି ସମସ୍ତେ ମିଶିକି। ଆଉ ତାଙ୍କର ଘର ଗୋଟେ ନିହାତି ଦରକାର, ସେମାନେ କାହାକୁ ଆପତ୍ତି କରିଥିଲେ କିଛି ଶୁଣିଛନ୍ତି ନା ନାହିଁ ଠିକ ନା, ଏବେ ସୁଦ୍ଧା ବି ଘର ହେଇନି ଆଉ ଚଳୁଛନ୍ତି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି ଆଉ। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଗୋଟିଏ ବଖରା ପାଲଟଣା ଘରେ 3 ଛେଳିଙ୍କ ସହ ମଣିଷ ରହୁଥିବା ଦେଖିବାକୁ ପାଇଥିଲୁ। ଏମିତିକି ଗୃହପାଳିତ ପଶୁମାନଙ୍କ ପାଇଁ ସରକାର ଘର ଦେଉଥିବା ବେଳେ ମଣିଷ ପାଖରେ ଘର ନଥିବା ସତେ ଯେମିତି ସରକାରଙ୍କ ଯୋଜନା ବାଟବଣା ହୋଇଥିବା ସାମ୍ନାକୁ ଆସିଛି। ସେ ବହୁତ ଶୋଚନୀୟ ଅବସ୍ଥାରେ ଅଛି, କାରଣ ଘର ନାହିଁ, ବର୍ଷାରେ ତାର ଉଡ଼ି ଯାଇଥିଲା, ସେଥିପାଇଁ ପାଲ ମଧ୍ୟ ମିଳିଥିଲା। ଆଉ ଏବେ ନୂଆ ଘର ଆମ ନାହିଁ, ନୂଆ ଘର ଆସିଲେ ତାର ବ୍ୟବସ୍ଥା କରିବ ବୋଲି ଆମେ କହିଥିଲୁ, ବିଡ଼ିଓ ସହିତ ବି କଥା ହୋଇଥିଲୁ, ତା କିଛି କରାଯିବ, ତା ପ୍ରଥମ ତା ଘରଟା ଦିଆଯିବ। ଆଉ ଅନ୍ୟାନ୍ୟ ଘର ବି ବହୁତ ଆମ ପଞ୍ଚାୟତରେ ବାକି ଅଛି, ବହୁତ ଲୋକ ଅବଜେକ୍ସନ୍ କରୁଛି, ଆସିଲେ ଆମେ ଦେବୁ ସମସ୍ତଙ୍କୁ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ବାସନ୍ତୀଙ୍କୁ ଘର। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।